କୁହାଯାଏ ଜମି ତାହାର ଯିଏ ଜମି ଉପରେ କବ୍ଜା କରିଥାଏ। ଗଲୱାନ ଘାଟି ଉପରେ ରହୁଥିବା ସବୁ ଲୋକ ଭାରତୀୟ, ତାହା ସେମାନଙ୍କୁ ପ୍ରମାଣ କରିବା ଦରକାର ନାହିଁ। ଏଭଳି ସ୍ଥିତିରେ ଯଦି ଆମ ଜମିରେ କେହି କବ୍ଜା କରିବ ତାହାର ପରିଣାମ କ'ଣ ହେବ ତାହା ଏବେ ପୁରା ବିଶ୍ୱ ଦେଖୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସ୍ପଷ୍ଟ କରି କହିଛନ୍ତି ଯେ ବଳିଦାନ ବ୍ୟର୍ଥ ଯିବ ନାହିଁ। ଏହି ସମୟରେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିବ, ଗଲୱାନ ଘାଟି କ'ଣ, ତାହା ପ୍ରକୃତରେ କେଉଁଠି ଏବଂ ଏହାର ଇତିହାସ କ'ଣ? ଏହି ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ପାଇପାରିବେ। ଭାରତ ଚୀନ ସେଣ୍ଟରରେ ଗଲୱାନ ନଦୀ ଅବସ୍ଥିତ। ଇତିହାସରୁ ଜଣାପଡ଼େ ଯେ ଗଲୱାନ ସମୁଦାୟ ଏବଂ ସର୍ଭେଣ୍ଟ ଅଫ୍ ସାହେବ ପୁସ୍ତକର ଲେଖକ ଗୁଲାମ ରସୁଲ ଗଲୱାନ ଏହାର ମୁଖ୍ୟ ନାୟକ ଥିଲେ। 1899 ମସିହା ବ୍ରିଟିଶ ଶାସନ ସମୟରେ ଗୁଲାମ ହିଁ ସୀମାରେ ଅବସ୍ଥିତ ଏହି ନଦୀର ଉତ୍ପତ୍ତି ସ୍ଥଳକୁ ଚିହ୍ନଟ କରିଥିଲେ। ଏଥିପାଇଁ ତାଙ୍କ ନାମ ଅନୁସାରେ ଏହି ନଦୀର ନାମକରଣ ଗଲୱାନ ନଦୀ ବୋଲି କୁହାଯାଏ। ସେ ସେହି ଦଳରୁ ନେତା ଥିଲେ ଯାହା ଉତ୍ତର ଦିଗରେ ଥିବା ଘାଟିରେ ଶତ୍ରୁ ପକ୍ଷଙ୍କ ଉପରେ ନଜର ରଖିବାକୁ ମୁତୟନ ହୋଇଥିଲେ। ଗୁଲାମ ରସୁଲ ଗଲୱାନ 1878 ମସିହାରେ ଲେହରେ ଜନ୍ମଗ୍ରହଣ କରିଥିଲେ। 12 ବର୍ଷ ବୟସରେ ସେ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଲଢ଼ିଥିଲେ। କୁହାଯାଏ ଯେ ଥରେ ବ୍ରିଟିଶ ସାମ୍ରାଜ୍ୟର ଜଣେ ବରିଷ୍ଠ ଅଧିକାରୀ ଏହି ନଦୀ ବାଟରେ ଯିବା ବେଳେ ରାସ୍ତା ଭୁଲି ଯାଇଥିଲେ। ସେହି ସମୟରେ ରସୁଲ ଗଲୱାନ ସେହି ଅଧିକାରୀଙ୍କୁ ସହାୟତାର ହାତ ବଢ଼ାଇଥିଲେ ଏବଂ ସଠିକ୍ ରାସ୍ତା ଦେଖାଇଥିଲେ। ଏଥିପାଇଁ ଇଂରେଜମାନେ ଖୁସି ବ୍ୟକ୍ତ କରିବା ସହ ଏହି ଘାଟିର ନାଁ ଗଲୱାନ ଘାଟି ଭାବେ ନାମିତ କରିଥିଲେ। ଗୁଲାମ ରସୁଲ ଗଲୱାନଙ୍କ ଘର ଆଜି ବି ଲେହରେ ରହିଛି। ଏବେ ମୁଁ ଆପଣଙ୍କୁ ଗଲୱାନ ସମୁଦାୟଙ୍କ ଇତିହାସ କଥା କହିବି, ଯାହା ଆପଣ କେବେ ଜାଣିନଥିବେ। କାଶ୍ମୀର ଅଞ୍ଚଳରେ ଘୋଡ଼ା ବେପାର କରୁଥିବା ଏକ ସମୁଦାୟକୁ ଗଲୱାନ କୁହାଯାଉଥିଲା। କିଛି ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଇତିହାସରେ ଘୋଡ଼ାଙ୍କୁ ବେପାର କରୁଥିବା ଲୋକ ଏବଂ ଘୋଡ଼ା ଲୁଚେଇକି ନେଉଥିବା ଲୋକଙ୍କୁ ଗଲୱାନ ବୋଲି କୁହାଯାଉଥିଲା। ଇଂରେଜ ଓ ଆମେରିକା ଅଧିକାରୀଙ୍କ ସହ ଗୁଲାମ ରସୁଲ ଗଲୱାନ କାର୍ଯ୍ୟ କରିବା ପରେ ତତ୍କାଳ ଭାବେ ବ୍ରିଟିଶ ଜଏଣ୍ଟ କମିଶନର ଅଧୀନରେ ଲଦାଖରେ ମୁଖ୍ୟ ସହାୟକ ଭାବେ ତାଙ୍କୁ ନିଯୁକ୍ତି ମିଳିଥିଲା। 1925 ମସିହାରେ ଗୁଲାମ ରସୁଲ ଗଲୱାନଙ୍କ ଦେହାନ୍ତ ଘଟିଥିଲା। ମୃତ୍ୟୁ ପରେ ତାଙ୍କ ପୁସ୍ତକ ସର୍ଭେଣ୍ଟ ଅଫ୍ ସାହେବର ପୁରା ଲିଖନ ପ୍ରକ୍ରିୟା ଇଂରେଜର ଜଣେ ଲେଖକ ଯାହାଙ୍କ ନାମ ୟଙ୍ଗ ହଜବେଣ୍ଡ ସେ ହିଁ ଲେଖିଥିଲେ। ୟଙ୍ଗ ହଜବେଣ୍ଡ କହିଥିଲେ ଯେ ରସୁଲଙ୍କ ପୂର୍ବ ବଂଶଜମାନେ କାଶ୍ମୀର ସମ୍ପ୍ରଦାୟର ଥିଲେ। ତାଙ୍କ ପୂର୍ବଜମାନେ ଇଂରେଜଠାରୁ ଧନ ସମ୍ପତ୍ତି ଲୁଟି ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟୁଥିଲେ। ଏଥିପାଇଁ କିଛି କିଛି ଲେଖକ ତାଙ୍କ ପୁସ୍ତକରେ ଗଲୱାନ ସମୁଦାୟଙ୍କୁ ଲୁଟେରା ବୋଲି ଆଖ୍ୟା କରିଛନ୍ତି। ଯାହାଙ୍କର ମୁଖ୍ୟ କାମ ଥିଲା ଲଦାଖରୁ ଯାତାୟାତ କରୁଥିବା ଲୋକଙ୍କଠାରୁ ଲୁଟପାଟ କରିବା। କେହି କେହି କୁହନ୍ତି ଗଲୱାନ ସମୁଦାୟ ଦେଶଭକ୍ତ ପାଇଁ ଜୀବନ ଉତ୍ସର୍ଗ କରିଥିଲେ, ଯିଏକି ଭାରତରେ ରହିବାକୁ ଚାହୁଁଥିଲେ ଏବଂ ଭାରତର ଶତ୍ରୁ ଚୀନଠାରୁ ବଦଲା ନେଉଥିଲେ।